ହାଏ ଫ୍ରେଣ୍ଡସ୍, ମୁଁ ରଚନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ସେ ପ୍ରଡ଼କ୍ଟଟି ହେଉଛି କସ୍ତୁରୀ ହଳଦୀ। ତ ଏମିତିରେ ତ ଆପଣ ହଳଦୀ ଜାଣିଥିବେ, କିଚେନ୍ ହଳଦୀ ବିଷୟରେ ଜାଣିଥିବେ, କସ୍ତୁରୀ ହଳଦୀ ଆଉ କିଛି ଜଣ ଜାଣିଥିବେ ବି। କସ୍ତୁରୀ ହଳଦୀ ତ ମାନେ 99, 100ରୁ 99% ଝିଅ କିଚେନ୍ ହଳଦୀ ୟୁଜ୍ କରନ୍ତି। କୌଣସି ବି ଫେସ୍ ମାସ୍କରେ ୟା ଯେଉଁଥିରେ ବି ଆପ୍ଲାଏ କରିବାକୁ ପଡ଼ିଥାଏ, ଦରକାର ପଡ଼ିଥାଏ, ସେଇଥିରେ ୟୁଜ୍ କରନ୍ତି। ମୁଁ ନିଜେ ବି କିଚେନ୍ ହଳଦୀ ୟୁଜ୍ କରେ, ବଟ୍ ମୋତେ ଜଣେ ଏହା ପ୍ରିଫର୍ କଲେ ତ ମୁଁ ଆଣିକି ୟୁଜ୍ କଲି। ବହୁତ ଭଲ ରେଜଲ୍ଟ ଆସିଥିଲା, ବହୁତ ବଢ଼ିଆ ରେଜଲ୍ଟ। ତ ଆପଣମାନେ ବି ୟୁଜ୍ କରନ୍ତୁ ୟାକୁ ପରଚେସ୍ କରିକି। ତ ଚାଲନ୍ତୁ, ଏବେ ମୁଁ ୟା ବିଷୟରେ ଆପଣଙ୍କ ସହିତ ସେୟାର କରିଦେଉଛି। କସ୍ତୁରୀ ହଳଦୀ ମୁଁ ଏହାକୁ ଅନଲାଇନ୍ରୁ ପରଚେସ୍ କରିଥିଲି। ୟାର ପ୍ରାଇସ୍ 250 ୟା 240 ସାୟଦ ପଡ଼ିଯାଇଥିଲା ମୋତେ। ଆପଣ ବି ଲୋକାଲ୍ ମାର୍କେଟ୍ ୟା ଅନଲାଇନ୍ରୁ ପରଚେସ୍ କରିପାରନ୍ତି। ତ କସ୍ତୁରୀ ହଳଦୀ ଆଉ କିଚେନ୍ ହଳଦୀ ଭିତରେ ଡିଫରେନ୍ସ ହେଲା, କସ୍ତୁରୀ ହଳଦୀ ବହୁତ ହି ନ୍ୟାଚୁରାଲ୍। ଆପଣ ମାନେ ତାର ଗୋଟେ ଫ୍ରାଗ୍ରାନ୍ସ ବହୁତ ବଢ଼ିଆ ରହୁଛି ଆଉ ବହୁତ ହାତକୁ ବହୁତ ସ୍ମୁଥ୍। ଆଉ ଆପଣ ମାନେ ଫେସ୍ରେ ଲଗାଇଲା ପରେ ଏତେ ଜଲନ ବି ଆସେନି ଫେସ୍ରେ, ବହୁତ କମ୍ ରେୟାର। ବେଳେ ବେଳେ ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା ଆସିବ, ଦେନ୍ ସେକେଣ୍ଡ ଟାଇମ୍ରେ ଆସେନି। କିନ୍ତୁ କିଚେନ୍ ହଳଦୀରେ କ'ଣ ହେଇଥାଏ ନା, ସେଥିରେ ଫୁଡ଼୍ କଲର୍ ଆଡ଼୍ ହେଇଥାଏ, ଯେଉଁଟାକି ସ୍କିନ୍କୁ ବହୁତ ଡ୍ୟାମେଜ୍ ଶୀଘ୍ର କରିଦିଏ। ତ ମାନେ ସେଥିରେ କ'ଣ ପାଇଁ, ସେଥିରେ ଫୁଡ଼୍ କଲର୍ ଯେହେତୁ ଆଡ଼୍, ସ୍କିନ୍ ପାଇଁ ଜମା ବି ଭଲ ନୁହେଁ। ତ ତେଣୁ ଆପଣ କସ୍ତୁରୀ ହଳଦୀ ହିଁ ୟୁଜ୍ କରନ୍ତୁ। ଯଦି ବି ୟୁଜ୍ କରୁଛନ୍ତି ହଳଦୀ କିଏ ବି, ତ କସ୍ତୁରୀ ହଳଦୀ ସିଓର ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ, ଆପଣ ୟାକୁ କେମିତି ୟୁଜ୍ କରିବେ ଆଣ୍ଡ ୟୁଜ୍ କଲା ପରେ ଆପଣଙ୍କ ଫେସ୍ରେ କ'ଣ ଇଫେକ୍ଟ ଦେଖାଯିବ, ମୁଁ ସେଇଗୁଡ଼ା କହିଦେଉଛି। ତ ହଁ, ତା ପୂର୍ବରୁ ଗୋଟେ କଥା ଫ୍ରେଣ୍ଡ, ଏଇଟା ମୋର ଚ୍ୟାନେଲରେ ଫର୍ଷ୍ଟ ଭିଡ଼ିଓ, ତ ପ୍ଲିଜ୍ ଯାହା ବି ମିଷ୍ଟେକ୍ ରହିଯାଉଛି, ପ୍ଲିଜ୍ ଆଭଏଡ଼ କରିଦେବେ। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଯାହା ବି କହିଦେଉଛି, ପାଟିରୁ ବାଇଚାନ୍ସ ସ୍ଲିପ୍ କରିଯାଉଛି ଯାହା ବି, ପ୍ଲିଜ୍ ଆଭଏଡ଼ କରିଦେବେ, ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ, ମୁଁ କହୁଛି ୟାର ଟିପ୍ସ। ତ ଫାର୍ଷ୍ଟ ଆପଣ କସ୍ତୁରୀ ହଳଦୀ ଏ ସହିତ ମୁଲତାନୀ ମିଟି ମିକ୍ସ କରିପାରନ୍ତି ଆଣ୍ଡ ଗୋଲାପ ଜଳ ମିକ୍ସ କରିକି ୟାକୁ ଫେସ୍ରେ ଲଗାଇ ପାରନ୍ତି। 15 ମିନିଟ୍ ଡ୍ରାଏ ହେଲା ପରେ ତାକୁ ନର୍ମାଲ୍ ୱାଟର୍, କୋଲ୍ଡ ୱାଟର୍ରେ ମୁହଁ ଧୋଇ ନେବେ। ସେକେଣ୍ଡ, ୟାକୁ ଓନ୍ଲି ଗୋଲାପ ଜଳ ସହିତ ୟୁଜ୍ କରିପାରନ୍ତି। ଗୋଲାପ ଜଳ ଆଣ୍ଡ କସ୍ତୁରୀ ହଳଦୀ ମିକ୍ସ କରିକି ବି ଫେସ୍ରେ ଲଗେଇ ପାରନ୍ତି। ସେଇ ସେମ୍ ପ୍ରୋସେସ୍, 15 ମିନିଟ୍ ଡ୍ରାଏ ହେଇଗଲା ପରେ ତାକୁ କାଢ଼ିଦେବେ, ମାନେ ସରି, ଧୋଇଦେବେ ମୁହଁ। ଦେନ୍ ଆପଣ ଏଥିରେ ଫାଷ୍ଟ ମୁଁ ଯେମିତି କହିଲି, ମୁଲତାନୀ ମିଟି, ଆଲୋଭେରା ଜେଲ୍, ଗୋଲାପ ଜଳ, କସ୍ତୁରୀ ହଳଦୀ, ଏଇ ଚାରିଟା ପ୍ରଡ଼କ୍ଟ ମିଶାଇ ପାରିବେ। ଯଦି ବି ନାହିଁ ମୁଲତାନୀ ମିଟି, ତ ଆପଣ ଖାଲି କସ୍ତୁରୀ ହଳଦୀ, ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ, ଏଇ ତିନିଟା ବି ମିଶାଇକି ୟୁଜ୍ କରିପାରନ୍ତି। ଏମିତି ୱେରେ ଆପଣ ୟୁଜ୍ କରନ୍ତୁ, ଆପଣ ଯେମିତି ଆପଣଙ୍କୁ ସୁବିଧା। ଆପଣ ରାତିରେ ସାୟଦ ୟୁଜ୍ କରିପାରନ୍ତି, 15 ମିନିଟ୍ ରଖିକି ଧୋଇପାରିବେ, କିମ୍ବା ସକାଳେ ଆପଣ ବି ୟୁଜ୍ କରିପାରନ୍ତି, ଏମିତି କିଛି ନାହିଁ। ଆଉ ଆପଣଙ୍କର ମାନେ ଏଥିରେ କିଛି ବି ପିମ୍ପଲ୍ ପ୍ରୋବ୍ଲେମ୍ ଜମା ବି ହେବନି। ମୁଁ ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଥିରେ ପିମ୍ପଲ୍ ପ୍ରୋବ୍ଲେମ୍ ଜମା ବି ଆସିବନି, କାହିଁକି ନା ବହୁତ ନ୍ୟାଚୁରାଲ୍। ଆପଣ ଯେଉଁ ପ୍ରଡ଼କ୍ଟ ବି ମିଶାଇବେ, ସେଇ ପ୍ରଡ଼କ୍ଟ ଗୁଡ଼ା ବି ନ୍ୟାଚୁରାଲ୍, କିଛି ବି କେମିକାଲ ଏଥିରେ ନାହିଁ। ତ ଜମା ବି ପିମ୍ପଲ୍ସ ଦେଖାଯିବନି କି ସାଇଡ଼୍ ଇଫେକ୍ଟ, ର୍ୟାସେସ୍ କିଛି ବି ଆସିବନି ଆପଣଙ୍କ ଫେସ୍ରେ। ତାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କ'ଣ ହେଇଥାଏ, ସ୍କିନ୍ରେ ବେଳେବେଳେ ଛୋଟ ଛୋଟ ପିମ୍ପଲ୍ସ ଆସିଯାଇଥାଏ। ସେହି ପିମ୍ପଲ୍ସକୁ ଇଏ ଆସିବାକୁ ଦେବ ନାହିଁ, ମାନେ ଇଏ ରଖିନେବ, ସେ ପିମ୍ପଲ୍ ରହିଯିବ ଆପଣଙ୍କର ସେ ଫେସ୍ରେ। ସେ ଛୋଟ ଛୋଟ ପିମ୍ପଲ୍ସ, ମୋର ବି ବହୁତ ହୁଏ ଛୋଟ ଛୋଟ ପିମ୍ପଲ୍ସ, କିନ୍ତୁ ୟାକୁ ୟୁଜ୍ କଲା ପରେ ମୋର ଆଉ ପିମ୍ପଲ୍ସ ଆସୁନି। ଆଣ୍ଡ ଆପଣଙ୍କ ଡାର୍କ ସ୍ପଟ୍, ଯେଉଁ ପିମ୍ପଲ୍ ହେଇକି ରହିଯାଇଥାଏ, କଳା କଳା ଦାଗ ଦେଖାଯାଇଥାଏ ଫେସ୍ରେ, ସେଇଟା ବି ଭଲ ଲାଗେନି ନା। ତ ୟାକୁ ୟୁଜ୍ କରନ୍ତୁ, ସେ ଦାଗ ବି ପଳେଇବ। ଆଉ ରିଙ୍କିଲ୍ ରିଙ୍କିଲ୍ ବି ଯିବ ଭାରି। Age sign, sign of age, age B sign, age ଯେଉଁ ମାନେ ଏଜ୍ ହେଲା ବେଳକୁ ଯେଉଁ ପଡ଼ିଯାଏ ଦାଗ ଗୁଡ଼ା, ମାନେ ସାଇନ୍ ମାନେ କ'ଣ, ସରି, ତାର ଟିକେ ମିନିଂଟା ମୁଁ ଓଡ଼ିଆ ମିନିଂଟା ମନେ ପଡ଼ୁନି। ଗାର ଗାର ଟାଇପ୍ର ଫେସ୍ରେ ଆସେ ଭାରି ନା ଏଜ୍ ହେଲା ବେଳେ, ସେଟାକୁ ବି ଇଏ ମ୍ୟାନେଜ୍ କରିଦିଏ। ଯଦି ଏଜ୍ ମାନେ ଆପଣ ଡେଲି ବେସିସ୍ରେ ଏହାକୁ ୟୁଜ୍ କରନ୍ତି, ଏମିତି ବହୁତ ଉପକାରିତା ଆପଣ ଫେସ୍ ପାଇଁ। ମାନେ ଆପଣ ଥରେ ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ମୁଁ ତ କହୁଛି, ବହୁତ ଭଲ ରେଜଲ୍ଟ ଆସିବ। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଅଡ଼ିଓ ସେୟାର କରିଛି, ତ ଆପଣମାନେ ଯଦି କହିବେ କି କମେଣ୍ଟରେ ଯଦି କମେଣ୍ଟ କରିବେ କି ନା ଆପଣ ଭିଡ଼ିଓ ସେୟାର କରନ୍ତୁ, ତ ମୁଁ ସବୁ ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ସହିତ। ତ କମେଣ୍ଟରେ ମୋତେ କମେଣ୍ଟ କରି ଜଣାଇବେ କି ଭିଡ଼ିଓ ସେୟାର କରିବା ପାଇଁ ନା ନାହିଁ। ଆପଣ କହିଲେ ମୁଁ ସେୟାର କରିଦେବି ଭିଡ଼ିଓ। ଏବେ ଖାଲି ଅଡ଼ିଓ ହିଁ ସେୟାର କରିଛି। ତ ଓକେ ଫ୍ରେଣ୍ଡ, ବାଏ ବାଏ। Next ଭିଡ଼ିଓରେ ଦେଖା ହେବା। Take care.